ଦେଖ ସରକାରୀ ରେଜଲ୍ଟ ଉପରେ କିଛି କହିଥିଲି ଓକେ। ତ ସେଇ ହିସାବରେ କିଛି ନୂଆ ନୋଟିସ୍ ଆସିଛି, ଯୋଉମାନେ ଚାହିଁବ ଆପ୍ଲାଏ କରିପାରିବ। ବଟ୍ ଏବେ ବାହାରିନି, ଆଡଭାର୍ଟାଇଜମେଣ୍ଟ ବାହାରି ସାରିଛି। ଯୋଉମାନେ ଚାହିଁବେ ସେମାନେ ଆପ୍ଲାଏ କରିପାରିବେ, ବଟ୍ ତାର ଗୋଟେ ରୁଲ୍ ଅଛି। କାରଣ ଯୋଉ ଆଡଭାର୍ଟାଇଜମେଣ୍ଟ ବାହାରିଛି ତାର ମିନିମମ୍ ଗୋଟେ ମାସ ପରେ କିମ୍ବା 2 ମାସ ପରେ ଏଟା ବାହାରିବ। ଠିକ ଅଛି, ଆଡଭାର୍ଟାଇଜମେଣ୍ଟ ବାହାରି ସାରିଲା ତାର କ୍ରାଇଟେରିଆ ଏଲିଜିବିଲିଟି ପ୍ରୋସେସ କେମିତି କଣ ହବ ସବୁ ମୁଁ କହିଦେଉଛି ହେଲା। ତାପରେ ତମମାନେ ଆପ୍ଲାଏ କରିବ। ତ ପ୍ରଥମ କଥା ଯେଟା ହଉଛି ୟୁପିଏସଏସସି ର ହାବିଲଦାର ପୋଷ୍ଟ ରହୁଛି ଓକେ। ହାବିଲଦାର ପୋଷ୍ଟ ରହୁଛି। ତାପରେ ଏଥର ରହୁଛି କଣ, ଅନଲାଇନ ଫର୍ମ ଦେଖ ଆଡଭାର୍ଟାଇଜମେଣ୍ଟ ହିସାବରେ ଅନଲାଇନ ଫର୍ମ ଷ୍ଟାର୍ଟ ହବ। ଅନଲାଇନ ଫର୍ମ ଦେଖ ଲେଖା ହେଇଛି ଏଠି 19 ଜୁନ ର ଷ୍ଟାର୍ଟ ହବ ଓକେ। 9 ଜୁଲାଇ 2026 ପର୍ଯ୍ୟନ୍ତ ଚାଲିବ। ଠିକ ଅଛି, ଏଟା ତମର ଲାଷ୍ଟ ଡେଟ୍ ହଉଛି 9 ଜୁଲାଇ। ଠିକ ଅଛି, ତାପରେ ତମର ଅଲଗା ଯେତିକି ଅଛି ସେ କହିଛି କି ରେଜଲ୍ଟ ପୂର୍ବରୁ ତମ ସବୁ ଅପଡେଟ୍ ହେଇଯିବା ଦରକାର। ଠିକ ଅଛି, ଏଟା ସେ କହିଦେଇଛି। ତାପରେ ତମେ କଣ କରିବ, ଅଫିସିଆଲ ୱେବସାଇଟ ଯାଇକି ଆର ଆପ୍ଲାଏ କରିବ ଓକେ। ଏଥିରେ ସମସ୍ତଙ୍କ ଆପ୍ଲିକେସନ ଫି ରହିବ 25 ଟଙ୍କା ଲେଖା ରହିବ ସମସ୍ତଙ୍କର। ଓବିସି, ଜେନେରାଲ, ଇଡବ୍ଲ୍ୟୁଏସ୍, ଏସସି, ଏସଟି ଆଉ ଫିଜିକାଲ ଡିସାବିଲିଟି 25 ଟଙ୍କା ରହିବ। ଠିକ ଅଛି, ତାପରେ ତମମାନଙ୍କର ଅଛି କେତେଟା ପୋଷ୍ଟ। ପୋଷ୍ଟ ଦେଖ ତମମାନଙ୍କର ଏଠି ଅଛି 209ଟା ପୋଷ୍ଟ। ଠିକ ଅଛି, ଲିମିଟ ହଉଛି ମିନିମମ୍ ଏଜ୍ ହଉଛି 18, ମ୍ୟାକ୍ସିମମ୍ ହଉଛି 40 ବର୍ଷ। ଠିକ ଅଛି, ତାପରେ ଅଛି ତମର ଏକ୍ଜାମ ବାବଦକୁ ଯାହା ବି ଅପଡେଟ୍ ଆସିବ ତମମାନଙ୍କୁ ମେଲରେ ବି ଆସିବ। ଠିକ ଅଛି, ତାପରେ ଦେଖ ଏଠି ଲେଖା ହେଇଛି ପୋଷ୍ଟ ହଉଛି ହାବିଲଦାର, ଯୋଉଟା ଯୋଉ ହାବିଲଦାର ପୋଷ୍ଟ ହଉଛି ଇନଷ୍ଟ୍ରକ୍ଟର ଯୋଉଟା ଅଛି 209ଟା ପୋଷ୍ଟ ରହୁଛି। ଏଲିଜିବିଲିଟି କ୍ରାଇଟେରିଆ ହଉଛି ତମର କ୍ୟାଣ୍ଡିଡେଟ୍ ମଷ୍ଟ ହେବେ ଭ୍ୟାଲିଡ ଫିଜିକାଲ ଟେଷ୍ଟ ପାସ୍ କରିବା ଦରକାର। ସ୍କୋର କାର୍ଡ ତମର ଭଲ ଥିବା ଦରକାର ସେ କହିଛି। ତାପରେ ହଉଛି 12th ପାସ୍ କରିଥିବା ଦରକାର, ଏଜୁକେସନ ବିଷୟରେ 12th ପାସ୍ କରିଥିବା ଦରକାର ହେଲା। ତାପରେ ଅଦରୱାଇଜ ଯଦି କ୍ଲାସ 10ମ ବି ପାସ୍ କରିଛି ପକେଇ ପାରିବ, କିନ୍ତୁ ସେ କହିଛି 12th ପାସ୍ କରିଥିବା ଦରକାର, 10ମ ପ୍ଲସ 2 ରେ ପାସ୍ କରିଥିବା ଦରକାର ଓକେ। ତାପରେ ତମମାନଙ୍କର ଆପ୍ଲାଏ ଡେଟ୍ କହିଦେଲି। ୱେବସାଇଟ ଦେଖ, ୱେବସାଇଟ ହଉଛି ଏଇଟା। ତମର କଣ ରହିବ ୱେବସାଇଟ ରେ, ତମେ ଯାଇକି ୟୁପିଏସଏସସି ର ଅଫିସିଆଲ ୱେବସାଇଟ କୁ ଯାଇ ତମେ ଆପ୍ଲାଏ କରିବ। ଠିକ ଅଛି, ତାପରେ ତମମାନଙ୍କର ଯାହାବି ସବୁ ଅଲଗା ଇନଷ୍ଟ୍ରକ୍ସନ ଅଛି ସେ ସବୁ ତମମାନଙ୍କୁ ପାଇଯିବ। ଠିକ ଅଛି, ଏଟା ତାର ଥିଲା ଅଫିସିଆଲ ୱେବସାଇଟ, ଅଦରୱାଇଜ ତାପରେ କିଛି ଆସିନି। ଯେତିକି ଆସିଥିଲା ତମମାନଙ୍କୁ ମୁଁ କହିଦେଲି କେମିତି କଣ କ୍ରାଇଟେରିଆ ରହିବ, ତାର ବେଶୀ କିଛି ଆସିନି। ଯାହା ବି ଆସିଥିଲା ମୁଁ ତମମାନଙ୍କୁ କହିଥିଲି। ଯଦି ପାରିବ ଟ୍ରାଏ କର, ପ୍ରିପେୟାର ହୁଅ ପକେଇବା ପାଇଁ। ଠିକ ଅଛି, ବାହାରିଛି କେତେଟା, ମିନିମମ୍ ତମର ଦେଖ ଆଉଥରେ ଦେଖେଇ ଦଉଛି, 209 ପୋଷ୍ଟ ବାହାରିଛି। 209ଟା ଭଲ ପୋଷ୍ଟ ବାହାରିଛି, ଚାହିଁବ ଯଦି ପକେଇ ପାରିବ। ଠିକ ଅଛି।